ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳ ଆରମ୍ଭ ହୋଇଥିଲା ମୋର ଶ୍ରୀମନ୍ଦିରରୁ, ମାନେ ମୋ ଜଗାର ମନ୍ଦିରରୁ। କାରଣଟା କ'ଣ ଆପଣମାନେ ତ ଜାଣିପାରୁଥିବେ। ଆଜି ହେଲା ଜନ୍ମାଷ୍ଟମୀ, ମୋ କାହ୍ନାର ଜନ୍ମଦିନ। ସେଇଥିପାଇଁ ମୁଁ ପ୍ରଥମେ ପୂଜା କରିସାରି ଯାଇ ତାକୁ ଟିକେ ଝୁଲେଇ ଦେଇଥିଲି। ଦେଖାଯାଉଛି ନା ମୋ ଲଡୁ ଗୋପାଲ କେତେ ସୁନ୍ଦର? ତା ରୂପର ବର୍ଣ୍ଣନା ମୁଁ ତ କ'ଣ, ସ୍ୱୟଂ ବ୍ରହ୍ମା ବି କରିପାରିବେନି। ସୁନ୍ଦରରୁ ସୁନ୍ଦରତମ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଜି ସ୍କୁଲ ତ ଛୁଟି ନଥିଲା, କିନ୍ତୁ କାଲି ସଣ୍ଡେ ଯେହେତୁ ଛୁଟି, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଯାଇ ଘର ପଟୁ ବୁଲି ଆସିବି। ତେଣୁ ପୂଜାପୂଜି ସାରି ଆସି ସାରିବା ପରେ ମୁଁ ବାହାରିଲି ଗୃହାଭିମୁଖେ। ଘରରେ ଯେତେ ସୁବିଧା ସୁଯୋଗ ଥାଉ, ହେଲେ ବି ଏକ ବଣ, ପାହାଡ଼, ବିଲ, ଜଙ୍ଗଲର ସୁନ୍ଦରତା ସେ ସହର ଦେଇପାରିବ ବୁଝନ୍ତି ତ? ମୋ ଗାଁ କେତେ ସୁନ୍ଦର ଦେଖାଯାଉଛି। ଏଠି ନା ଅଛି ସହରର କୋଳାହଳ, ନା ଅଛି ଗାଡ଼ି ମଟରର କେଁ ଶବ୍ଦ। ବଡ଼ ଅଛି ସ୍ୱଚ୍ଛତା ଓ ନିର୍ମଳତା ଓ ସୁନ୍ଦର ସବୁଜିମା ଭରା ବିଲ, ପାହାଡ଼ ଆଉ ଜଙ୍ଗଲ ମାନଙ୍କୁ। ସବୁ ସହର ଠାରୁ ଗାଁ ବେଶୀ ଭଲ ଲାଗେ। ଟିକେ ହାତ ଟେକିଲା ଦେଖିବା। ମୁଁ ଜାଣିନି କ'ଣ ପାଇଁ, ମତେ କାହିଁକି କେଜାଣି ଏଇ ଗ୍ରୀନ୍ କଲରଟା ବହୁତ ଆଟ୍ରାକ୍ଟ କରେ। ଏମିତି ଶାନ୍ତ ପରିବେଶରେ ମନ ବି ପୁରା ଶାନ୍ତି ହେଇଯାଏ। ଆପଣଙ୍କର ବି ସେମିତି ହୁଏ କି?